ପ୍ରିୟ ସାଥିମାନେ, ମୋ ଜୀବନର ଆଜି ଏକ ଅତ୍ୟନ୍ତ ସ୍ମରଣୀୟ ଦିନ ଏଇଥିପାଇଁ ଯେ ଆପଣମାନେ ଯେଉଁମାନେ ଆମର ଭବିଷ୍ୟ ପିଢ଼ି ଆମ ମା ପାଇଁ ଆପଣମାନେ ଆଜି ଆଗେଇ ଆସିଛନ୍ତି। ଆମ ସମସ୍ତଙ୍କର ମା ଆମକୁ ଜନ୍ମ କରି ଆଉ ଗୋଟିଏ ମାଆର କୋଳରେ ଝମ୍ପି ଦେଇଛି। ଆମେ ସମସ୍ତେ ତାରି କୋଳରେ ବଡ଼ ହେଇଛେ। ସେ ହେଉଛି ଆମର ଭାଷା ମା। ଆମ ମା ଯଦି ଆମକୁ ଭାଷା ମା କୋଳରେ ସମ୍ପି ଦେଇନଥାନ୍ତା, ତାହେଲେ ଆମ ମା ମାନଙ୍କ ସାଙ୍ଗରେ ଆମେ କଥା ହେଇପାରିଥାନ୍ତେ, ସିଏ ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିଥାନ୍ତା, ଆମ ସାଙ୍ଗସାଥୀଙ୍କ ସାଙ୍ଗରେ ଆମେ ଖେଳିପାରିନଥାନ୍ତେ, ତାଙ୍କ ସାଙ୍ଗରେ କଥା ହେଇପାରିନଥାନ୍ତେ, ଆମେ ମଣିଷ ହେଇପାରିନଥାନ୍ତେ, ଆମେ ପାଠ ପଢ଼ିନଥାନ୍ତେ, କିଛି ବି ହେଇପାରିନଥାନ୍ତେ। ତେଣୁ ମଣିଷ ବଞ୍ଚି ରହେ ତା ଭାଷା ପାଇଁ, ତାରି ଭାଷାର କୋଳରେ ହିଁ ସିଏ ବଞ୍ଚି ରହେ ଶେଷ ପର୍ଯ୍ୟନ୍ତ। ବାପ ମା ଦୈହିକ ତ ଜନ୍ମ ଦିଅନ୍ତି, କିନ୍ତୁ ଭାଷା ତାର ଆତ୍ମରୂପକୁ ଜନ୍ମ ଦିଏ, ତାର ବିବେକକୁ ଜନ୍ମ ଦିଏ, ତାର ବୁଦ୍ଧିକୁ ଜନ୍ମ ଦିଏ, ତାର ଶିକ୍ଷାକୁ ଜନ୍ମ ଦିଏ, ତାର ଦୀକ୍ଷାକୁ ଜନ୍ମ ଦିଏ, ତାର ପରିଚୟକୁ ସୃଷ୍ଟି କରେ। ତେଣୁ ଆମ ଭାଷା ଆମ ପାଇଁ ହେଉଛି ଯଶୋଦା ମା। ସେ ଯଶୋଦା ମାଆକୁ ଆମ ରାଜ୍ୟ ସରକାର ମାରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି, ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଲଜ୍ଜାର କଥା। ଏକୁ ବରଦାସ୍ତ କରିବା ହେଉଛି ମଣିଷ ପଡ଼ିବାର ବିପରୀତ, ତେଣୁ ଆମେ ତାକୁ ବରଦାସ୍ତ କରିବାନି। ଆମ ଭାଷା ଆମ ପ୍ରଦେଶକୁ ତିଆରି କରିଛି। ଆମ ଭାଷା ଯେତେବେଳେ ତେଲୁଗୁ ଭାଷାର କବଳରେ ପଡ଼ିଗଲା, ଯେତେବେଳେ ବଙ୍ଗାଳୀ ଭାଷାର କବଳରେ ପଡ଼ିଗଲା, ଯେତେବେଳେ ହିନ୍ଦୀ ଭାଷାର କବଳରେ ପଡ଼ିଗଲା, ସେତେବେଳେ ଆମ ଲୋକମାନେ ପରିଚୟ ହରାଇଲେ, ସେତେବେଳେ ଆମ ପୂର୍ବପୁରୁଷମାନେ ଲଢ଼େଇ କଲେ ଯେ ଆମ ଭାଷାରେ ଆମ ରାଜ୍ୟ ପରିଚାଳନା, ଏଥିପାଇଁ ଆମ ସ୍ୱତନ୍ତ୍ର ପ୍ରଦେଶ ତିଆରି ହେଉ। ଯାହାର ନେତୃତ୍ୱ ନେଇଥିଲେ କୁଳଗୌରବ ମଧୁସୂଦନ ଦାସ, ନେତୃତ୍ୱ ନେଇଥିଲେ କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ତେଣୁ ଏବଂ ଅନେକ ସେତେବେଳେ ସମସ୍ତେ ଲାଗି ନିଜର ମାନେ ପ୍ରାଣର ମୂର୍ଚ୍ଛା ଅର୍ଜନ କରି ଓଡ଼ିଶା ପ୍ରଦେଶ ତିଆରି କରିଥିଲେ। ତେଣୁ ଓଡ଼ିଶା ପ୍ରଦେଶ ଯେଉଁ ତିଆରି ହେଲା, ତାକୁ ତିଆରି କଲା କି ଓଡ଼ିଆ ଭାଷା। ଯଦି ଓଡ଼ିଆ ଭାଷା ନଥାନ୍ତା, ଓଡ଼ିଶା ପ୍ରଦେଶ ହେଇନଥାନ୍ତା। ଯେଉଁ ମାଟିକୁ ଆମ ନିଜ ମାଟି କହିକି ଆମେ ଗର୍ବର ସହ ତା ଉପରେ ଠିଆ ହେଉଛେ, କଥା କହିପାରୁଛେ, ଏ ମାଟି ହୁଏତ କୌଣସି ମାନେ ବଙ୍ଗ ଦେଶର ଅଧୀନସ୍ତରରେ ଥାଆନ୍ତା, କି ଆନ୍ଧ୍ରର ଅଧସ୍ତର ହେଇଥାନ୍ତା, କି ମଧ୍ୟପ୍ରଦେଶର ଅଧସ୍ତର ହେଇଥାନ୍ତା, ଆମର ନିଜ ମାଟି ହେଇଥାନ୍ତା। ତେଣୁ ଆମେ ଯେଉଁ ମାଟିରେ ଠିଆ ହେଇପାରୁଛେ, ଆମର ଯେଉଁ ଜାତୀୟ ପରିଚୟ ଦେଉଛେ ଆମେ ଓଡ଼ିଆ ବୋଲି, ଆମ ସଂସ୍କୃତିକୁ ଆମେ ବଞ୍ଚେଇ ରଖିପାରୁଛେ, ସବୁ ହଜି ଯାଇଥାନ୍ତା। ତେଣୁ ଏସବୁ ଆମେ ପାଇଛେ ଆମ ଭାଷା ଯୋଗୁଁ। ଆମରି ଆଖ୍ୟାତରେ ଆମ ଭାଷା ମରିଯିବ। ପ୍ରଶ୍ନ ଆସୁଛି ଯେ ଭାଷା କ'ଣ ମରିଯାଉଛି? ଗାଁ ଗହଳର ଅତ୍ୟନ୍ତ ଅଶିକ୍ଷିତ ନିରକ୍ଷର ଲୋକ ସେ ତ ଓଡ଼ିଆ ଭାଷାରେ କଥା କହୁଛନ୍ତି, ଗୋଟିଏ ଶବ୍ଦ ସିଏ ଲେଖିପାରିବେନି, ଅକ୍ଷରଟେ ଲେଖିପାରିବେନି, କିନ୍ତୁ ଓଡ଼ିଆ ଭାଷାର କୌଣସି ଶବ୍ଦ ନେଇ ଯାହାକୁ ସେ ବୁଝିପାରୁନାହାନ୍ତି, ସବୁ କଥା ବୁଝିପାରୁଛନ୍ତି ଏବଂ ସବୁ ଶବ୍ଦ ପ୍ରୟୋଗ କରିକି ମଧ୍ୟ ସେ କଥା କହିପାରୁଛନ୍ତି। ତେଣୁ ସାଧାରଣ ଶ୍ରମଜୀବୀ ଓଡ଼ିଆଟିଏ ଯେଉଁ ଭାଷା କହୁଛି, ତା ଜୀବନରେ ଯେଉଁ ସବୁ ଶବ୍ଦ ଗୁଡ଼ିକ ସେ ବ୍ୟବହାର କରିଛି, ସେହି ଶବ୍ଦ ଗୁଡ଼ିକ ମଧ୍ୟ ଗୋଟିଏ ଶବ୍ଦକୋଷ। ତେଣୁ ପ୍ରତ୍ୟେକଟି ଓଡ଼ିଆ ତା ଭାଷାର ନିଜେ ଗୋଟିଏ ଶବ୍ଦକୋଷ, ସିଏ ଜାଣିନି କେମିତି ସେ ଶବ୍ଦକୁ ଲେଖିବାକୁ ହବ, କିନ୍ତୁ କହୁଛି। ତେଣୁ ଭାଷା କେମିତି ମରିବ? ଯଦି ଭାଷା ମରି ନ ଯାଉଛି, ପ୍ରଶ୍ନଟା ଆସୁଛି ଗାଁ ଗହଳର ପ୍ରତ୍ୟେକ ଲୋକ ବର୍ତ୍ତମାନ କାହିଁ ଚେଷ୍ଟା କରୁଛି ଯେ ଇଂରାଜୀ ମିଡ଼ିୟମ ସ୍କୁଲରେ ତା ପିଲାଟି ପାଠ ପଢ଼ୁ? ସରକାର କାହିଁକି ଚିନ୍ତା କରୁଛନ୍ତି ଯେ ପ୍ରତି ବ୍ଲକରେ ଗୋଟେ ଇଂରାଜୀ ମିଡ଼ିୟମ ଆଦର୍ଶ ସ୍କୁଲ ରହିବା ଦରକାର? ତା କାରଣ ନିରକ୍ଷର ଓଡ଼ିଆଟିଏ ମଧ୍ୟ ଯିଏ ତା ଭାଷାରେ କଥା କହୁଛି, ତା ଭାଷାକୁ ବୁଝିପାରୁଛି, ସିଏ ମଧ୍ୟ ବୁଝୁଛି ଯେ ତା ପୁଅର କା ତା ଝିଅର ଭବିଷ୍ୟତ ନାହିଁ ଓଡ଼ିଆ ଭାଷାରେ। କାରଣ ଓଡ଼ିଆ ଭାଷା ଜାଣିଲେ ଦୁଇ ପଇସା ରୋଜଗାର କରିବାର ବାଟ ନାହିଁ। ସରକାରୀ ସ୍ତରରେ ଓଡ଼ିଆ ଭାଷା ଚାଲୁନି, ଯେହେତୁ ସରକାରୀ ସ୍ତରରେ ଓଡ଼ିଆ ଭାଷାରେ ଚାଲୁନି, ତାର ଉପଯୋଗିତା ନାହିଁ। କେବଳ ସାହିତ୍ୟିକମାନେ ତାଙ୍କର କବିତା ଲେଖିବାରେ, ଗପ ଲେଖିବାରେ ଏବଂ ଉପନ୍ୟାସ ଲେଖିବାରେ ଏବଂ ତାକୁ ପ୍ରକାଶ କରିବାରେ ଏବଂ ସେ ପ୍ରକାଶକଠୁ କିଛି ରୟାଲିଟି ପାଇବାରେ ବା ପୁରସ୍କାର ପାଇବାରେ ନିଜ ଭାଷାଟିକୁ ସୀମିତ କରି ରଖିଛନ୍ତି। ତେଣୁ ଉପଯୋଗିତା ଯେତେବେଳେ ହଟିଯାଉଛି,
ସେତେବେଳେ ଯେଉଁଠୁ ଯାହାର ଆଶ୍ରୟରେ ତାର ଉନ୍ନତି ହେବ ସେ ତା ପାଖକୁ ପଳାଉଛି। ତେଣୁ ସାଧାରଣ ଓଡ଼ିଆ ଯାହାର ଭାଷା ହେଉଛି ଓଡ଼ିଆ, ଯିଏ କହୁଛି ଓଡ଼ିଆ, ସିଏ ମଧ୍ୟ ତା ନିଜ ପିଲାଙ୍କୁ ଆଉ ଓଡ଼ିଆରେ ପାଠ ନ ପଢ଼େଇ ଇଂରେଜୀରେ ପଢ଼େଇବାକୁ ଚାହୁଁଛି। ଏବଂ ଆମ ସରକାର ଆମ ଓଡ଼ିଆ ମାଧ୍ୟମ ସ୍କୁଲ ଗୁଡ଼ିକୁ ଯେତେବେଳେ ଭାଙ୍ଗି ଦେଉଛନ୍ତି, ଗୋଟିଏ ଶ୍ରେଣୀ କକ୍ଷରେ ପାଞ୍ଚଟା ଶ୍ରେଣୀର ପିଲାମାନେ ବସିକି ପାଠ ପଢ଼ୁଛନ୍ତି, ଛାତ ଭାଙ୍ଗିଗଲାଣି, ଆକାଶ ଦେଖାଯାଉଛି, ସେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଇଂରାଜୀ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ଏଇ ଯେଉଁ ପ୍ରଚଣ୍ଡ ପ୍ରତାରଣା ଯେତେବେଳେ ଆମେ ପଢ଼ୁଛେ, ଆମ ଆଖି ଆଗରେ ପ୍ରଶ୍ନ ଆସୁଛି ଯେ ଆମ ମାଆକୁ ଆମେ ରକ୍ଷା କରିବା ନା ଆମ ମାଆକୁ ଆମେ ଏହିପରି ଭାବେ ସରକାରୀ ଷଡ଼ଯନ୍ତ୍ର କବଳରେ ଶଢ଼ି ଶଢ଼ି ମରିଯିବାକୁ ଦେବା? କୌଣସି ସନ୍ତାନ ତା ମାଆକୁ ଏପରି ଭାବେ ମରିବାକୁ ଦିଏନି। ଯଦି ଆମ ଭାଷା ଆମ ମା, ଆମେ ଦେବାନି କେମିତି ଭାବେ ସରକାର ମାରି ଦେଉଛନ୍ତି, ମୁଁ ସେଇ କଥା ବର୍ତ୍ତମାନ ଆପଣଙ୍କୁ କହିବି। ଆପଣ ଏଠି ଦେଖନ୍ତୁ, ଓଡ଼ିଶା ସରକାରୀ ଭାଷା ଆଇନ 54 ପ୍ରଣୟନ ହେଲା। 54 କୋଉ ବିଧାନସଭା ଥିଲା? ଆମର ପ୍ରଥମ ବିଧାନସଭା। ଯେଉଁ ବିଧାନସଭା ଜନସାଧାରଣଙ୍କର ଭୋଟ ବଳରେ ତିଆରି ହେଇଥିଲା, 46 ଯେଉଁ ବିଧାନସଭା ହେଇଥିଲା ଦେଶ ସ୍ୱାଧୀନ ହେବା ପୂର୍ବରୁ, ସିଏ ମନୋନୀତ ସଭ୍ୟମାନେ ସେଥିରେ ଥିଲେ, କିନ୍ତୁ ଜନସାଧାରଣଙ୍କର ନିର୍ବାଚିତ ପ୍ରତିନିଧି ପ୍ରଥମ ଥର ପାଇଁ ଆସିଲେ ଆମ ସମ୍ବିଧାନ ଗ୍ରହଣ ହେଇସାରିଲା ପରେ। ସମ୍ବିଧାନ ଅନୁସାରେ ପ୍ରଥମ ବିଧାନସଭା ହେଉଛି 1952 ତିଆରି ହେଇଥିବା ବିଧାନସଭା, ଏବଂ ସିଏ ବିଧାନସଭାରେ ଯିଏ ନେତା ଥିଲେ ମନୀଷ ନବକୃଷ୍ଣ ଚୌଧୁରୀ, ଯାହାଙ୍କର ପ୍ରତିମୂର୍ତ୍ତି ପାଖରୁ ଆମେ ନିୟମିତ ପ୍ରତିଦିନ ତାଙ୍କୁ ଓଡ଼ିଆ ଜାତିର କୃତଜ୍ଞତା ଜଣାଇ କଳାପତକା ଅଭିଯାନ ଆରମ୍ଭ କରୁଛେ, ସେଇ ନବକୃଷ୍ଣ ଚୌଧୁରୀ ଥିଲେ ଗୃହର ନେତା ଏବଂ ମୁଖ୍ୟମନ୍ତ୍ରୀ। 52 ସେ ଦାୟିତ୍ୱ ନେଲା ପରେ ସେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲେ ଉଦ୍ୟମ ଓଡ଼ିଆ ଭାଷାକୁ ସରକାରୀ ଭାଷା କରାଯାଉ, ସେଥିପାଇଁ ଆଇନ ଆସୁ। ସେତେବେଳେ ଯିଏ ମୁଖ୍ୟ ଶାସନ ସଚିବ ଥିଲେ ଜଣେ ବଙ୍ଗାଳୀ ଲୋକ, ସବୁ ଶାସନ ସଚିବ ଯେତେବେଳେ ଅଣ ଓଡ଼ିଆ ଥିଲେ ପ୍ରବଳ ଭାବେ ବିରୋଧ କରି ତାକୁ କାର୍ଯ୍ୟକାରୀ କରାଇ ଦେଉନଥିଲେ। 54 ପର୍ଯ୍ୟନ୍ତ ନିଜ ପ୍ରଶାସନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା ଆମ ଆଇନଟି ତିଆରି ହେବା ପାଇଁ। 54 ଯେତେବେଳେ ଆଇନଟି ତିଆରି ହେଲା, ସେଥିରେ ଲେଖା ହେଇଛି, ଆପଣ ଦେଖନ୍ତୁ, ମୂଳ ଭାଷା ଆଇନ 1954, ଏଥର ଧାରା 1 ଉପଧାରା 2, ଏଥିରେ କଥା ହେଲା ଏହା ସମଗ୍ର ଓଡ଼ିଶାରେ କାର୍ଯ୍ୟ କରିବ। ଏଇଟାକୁ ଭଲ ଭାବେ ମନେ ରଖନ୍ତୁ, ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷାରେ କାମ ହେବ। ଧାରା 2 ଉପଧାରା 2, ଏଥିରେ ଲେଖା ଅଛି ଓଡ଼ିଶାର ସମସ୍ତ ଏବଂ ଯେକୌଣସି ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ। ଏଇଟା ଯେତେବେଳେ ଆମ ମୂଳ ଇଏ ବ୍ୟବସ୍ଥା ସେତେବେଳେ ଏକ କାର୍ଯ୍ୟକାରୀ ନ କରିକି 54 ପ୍ରଣୀତ ହେଇଥିବା ଏ ଆଇନ 1963 ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, 1963 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନଥିଲା, ସରକାର ଓଡ଼ିଆରେ କହୁନଥିଲେ ଇଂରେଜୀରେ ଚଳେଇଥିଲେ କ'ଣ? କାର୍ଯ୍ୟକାରୀ ନ କରିକି 1963 ଯେତେବେଳେ ବିଜୁବାବୁ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ତାକୁ ସଂଶୋଧନ କରି 3 ନାମକ ଏକ ଧାରା ଯୋଗାଇଲେ। ଏଇଟାକୁ ମନେ ରଖନ୍ତୁ, 3 କ'ଣ ଲେଖା ହେଇଛି? ବିଧାନସଭାରେ ଓଡ଼ିଆ ସାଙ୍ଗକୁ ଇଂରାଜୀ ସରକାରୀ ଭାଷା ଭାବେ କାମ କରିବ। ଏଇଟା ବିଧାନସଭାରେ ସେ କ'ଣ ଚତୁରତା କଲେ? ଯଦି ସେ କହିଥାନ୍ତେ ଯେ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଆ ସାଙ୍ଗକୁ ଇଂରାଜୀ ସରକାରୀ ଭାଷା ହେଇଯିବ, ତାହେଲେ ବିଧାନସଭାରେ ସେ ବିଲ୍ଟି କେବେ ହେଲେ ଗୃହୀତ ହେଇପାରିନଥାନ୍ତା, ଲୋକ ତାକୁ ବିରୋଧ କରିଥାନ୍ତେ। ତଥାପି ମଧ୍ୟ ଜଣେ ଯିଏ ମଞ୍ଜୁମାନେ ବିରୋଧ କରିଥାନ୍ତେ, ବହୁତ କିଛି ଲୋକ ବଞ୍ଚିଛନ୍ତି, ଉଦାହରଣ ସ୍ୱରୂପ ପଦ୍ମଚରଣ ନାୟକ, ସେ ବିଜୁ ପଟ୍ଟନାୟକଙ୍କୁ କହିଥିଲେ ଯେ ଆପଣ ଯେଉଁ ଇଂରେଜୀ କହୁଛନ୍ତି ଆମେ ତ ବୁଝିପାରୁନୁ, 140 ଜଣ ସଭ୍ୟଙ୍କ ଭିତରୁ 80 ଜଣ ଲୋକ ଅଛନ୍ତି ଯେଉଁମାନେ ଇଂରେଜୀ ଗୋଟେ ଜାଣନ୍ତିନି, ଇଂରାଜୀ ଭାଷାରେ କ'ଣ ବିଲ୍ ହେବ? ବହୁ ଲୋକ ବିରୋଧ କରିଥିଲେ, କିନ୍ତୁ ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ଥିଲା, ସିଏ ସମସ୍ତଙ୍କୁ ସୋଧା ପକା କରି ପାଟିତୁଣ୍ଡ କରି ତାଙ୍କୁ ବିଲ୍ ବି ଗ୍ରହଣ କରିଦେଇଥାନ୍ତେ। 63 ସେଥିରେ ହେଲା କ'ଣ? ବିଧାନସଭାରେ ଓଡ଼ିଆ ସାଙ୍ଗକୁ ଇଂରାଜୀ ସରକାରୀ ଭାଷା ଭାବେ କାମ କରିବ। ତେଣୁ ଆମ ସଭ୍ୟମାନେ ଭାବିଲେ ଯେ କେବଳ ବିଧାନସଭାରେ ଯେଉଁ ବିଲ୍ ଫିଲ୍ ହେଉଛି ସେଗୁଡ଼ା ଇଂରାଜୀ ଭାଷାରେ ହେବା ଦରକାର, ନହେଲେ ସୁପ୍ରିମକୋର୍ଟକୁ ଯିବ, ଏଠିକି ଯିବ, ତେଣୁ ହଉ ଆଉ କ'ଣ, ଆମ ଭାଷା ତ ରହିଲା ଓଡ଼ିଆ ଭାଷା ସାଙ୍ଗକୁ ଇଂରେଜୀରେ ହେବ, ତେଣୁ ଆମ ଭାଷା ତ ରହିଲା ଇଂରେଜୀଟା ହଉ କରିଥିଲେ ଗ୍ରହଣ କରିଥିଲେ।
ହେଲା କ'ଣ ଆମେ ବର୍ତ୍ତମାନ ଇଂରେଜର ଅଧସ୍ତନ ହେଇଗଲେ ଆଉ ବିଧାନସଭାରେ ସେ ଯେଉଁ ଆଇନ ତ ହେଲା ବିଧାନସଭା ଭିତରେ କେବଳ ଇଂରେଜୀ ଚାଲିବ ସାରା ଓଡ଼ିଶାର ଶାସନ ଯେମିତି ଇଂରେଜୀରେ ଚାଲିଛି କି ଆଶ୍ଚର୍ଯ୍ୟ କଥା ତେଣୁ ସିଏ ସରକାର ଯେଉଁ ଆମକୁ ଶୁଣି ମାରିଥିଲେ ବର୍ତ୍ତମାନ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନବୀନ ପଟ୍ଟନାୟକ ସିଏ 2016 ଏଥିରେ ପ୍ରଥମ ସଂଶୋଧନ ଆଣିଲେ ଆମେ 2015 ତାଙ୍କୁ ଦେଇଥିଲୁ ପରାମର୍ଶ ଦେଇଥିଲୁ ମନ୍ତ୍ରୀସ୍ତରୀୟ କମିଟିର ମୁଁ ସଭ୍ୟ ଥିଲି ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଯେ ଓଡ଼ିଆ ଭାଷାରେ ଓଡ଼ିଆ କାମ ଓଡ଼ିଆ ଜାତିର କାମ ଇଏ ହେବା ପାଇଁ ଆଇନରେ ଥିଲେ ମଧ୍ୟ ଏକୁ କେହି ମାନୁନାହାନ୍ତି ତେଣୁ ଯିଏ ଅମାନ୍ୟ କରିବ ତାକୁ ଦଣ୍ଡବିଧାନ ପାଇଁ ଆଇନ ସଂଶୋଧନ ହେବ ଏବଂ ଦଣ୍ଡବିଧାନ କ'ଣ ହେବ ମୁଁ କହିବି ତାର ପରାମର୍ଶ ଦେଇଥିଲି ସେଇଟା ଯେତେବେଳେ ସରକାର ମାନିଲେନି ସେତେବେଳେ ଆମେ କଳା ପତାକା ଅଭିଯାନ ଆରମ୍ଭ କଲୁ ମୋରି ଦାବି ସପକ୍ଷରେ କଳା ପତାକା ଅଭିଯାନ ଜୋରରେ ଚାଲିଲା ପରେ ଇଏ ଗୋଟିଏ ପରିବର୍ତ୍ତନ ଆଣିଲେ ସେଥିରେ ସଂଶୋଧନ ସଂଶୋଧନଟି କ'ଣ ହେଲା ଧାରା 2 ଉପଧାରା 2 ବଳରେ ଘୋଷିତ ଅଧିସୂଚନା କାର୍ଯ୍ୟକାରୀ ହୋଇଛି କି ନାହିଁ ତାହା ସମୀକ୍ଷା କରିବାକୁ ନିୟମାବଳୀରେ ବ୍ୟବସ୍ଥା ରହିବ ଏଟାକୁ ଭାଷା ଆଇନଟାକୁ କାର୍ଯ୍ୟକାରୀ କରାଯିବ ଏଇଟା ଏଥିରେ ରହିଲାନି ଏଥିରେ ରହିଲା କ'ଣ ଯେ ଏଟା କାର୍ଯ୍ୟକାରୀ ହେଉଛି ନା ନାହିଁ ତାର ସମୀକ୍ଷା କରାଯିବ ରିଭ୍ୟୁ ମାନେ ମନିଟରିଂ କିନ୍ତୁ ଯେହେତୁ ସଂଖ୍ୟାଗରିଷ୍ଠ ଅଛି ଏଠି ଗୃହୀତ ହେଇଗଲା ଆମ ବିଧାନସଭା ସଭ୍ୟମାନେ ମଧ୍ୟ କେହି ମନ ଦେଇକି ତା ଭିତରେ କୌଣସି ଯୁକ୍ତିତର୍କ କଲେନି ଏଠି ଗୃହୀତ ହେଇଗଲା ଏଠି ଗୃହୀତ ହେଲା ପରେ ତାକୁ ଆମେ ଭୟଙ୍କର ଭାବେ ବିରୋଧ କଲୁ ଏଇଥିରେ ଯେଉଁ କରିଛନ୍ତି ଯେ ଧାରା 2 ଉପଧାରା 2 ବଳରେ ଘୋଷିତ ଅଧିସୂଚନା କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ସମୀକ୍ଷା କରିବାକୁ ନିୟମାବଳୀ ବ୍ୟବସ୍ଥା କରାଯିବ ଆପଣ ଦେଖନ୍ତୁ ସେ ନିୟମାବଳୀରେ ସେମାନେ କ'ଣ କରିଥିଲେ ସରକାରୀ ଭାଷା ଏହି 54 ଧାରା 2 ଉପଧାରା 2 ଅନୁଯାୟୀ ପ୍ରକାଶିତ ଅଧିସୂଚନାର କାର୍ଯ୍ୟକାରିତା ଉପରେ ସଂସ୍ଥାର ମୁଖ୍ୟ ବା ପ୍ରାଧିକୃତ ଅଧିକାରୀଙ୍କୁ କମିଟି ଗୋଟେ କମିଟି କରିଥିଲେ 5 IAS ଅଫିସରଙ୍କୁ ନେଇକି ନିମନ୍ତ୍ରଣ କରାଯିବ କମିଟିକୁ ନିମନ୍ତ୍ରଣ କରାଯିବ ଓ ସେମାନେ ଏ ସମ୍ପର୍କରେ କମିଟିକୁ ଆବଶ୍ୟକ ତଥ୍ୟ ଓ ରିପୋର୍ଟ ଦେବେ କାମଟା ସରିଗଲା ହେଇଛି ଏ ଲୋକଙ୍କୁ ଡାକି ପଚାରିବ ଯେ ତୁମେ ଓଡ଼ିଆରେ କାମ କରୁଛ କି ନାହିଁ ସିଏ ଯାହା ଦେଇଥିବ କଥାଟା ଏମିତି ସରିଗଲା ଯଦି ଓଡ଼ିଆରେ କାମ ନ ହେଉଛି ତାହେଲେ କ'ଣ ହେବ ଏ ସମ୍ପର୍କରେ କିଛି ନିୟମ ରହିଲା ତେଣୁ ଇଏ କର୍ମଚାରୀଙ୍କର ମନୋଭାବ କାମ ଆମ ଭାଷାକୁ ଛାଡ଼ିଲେ ତେଣୁ ଆମେ ଆନ୍ଦୋଳନ ଜୋରଦାର କଲୁ ଆନ୍ଦୋଳନ ଜୋରଦାର ହେଲା ପରେ 2018 ପ୍ରଥମ ସଂଶୋଧନ କଲେ ସେଥିରେ କ'ଣ କଲେ ନଥିପତ୍ରରେ ବ୍ୟାପକ ଭାବେ ଓଡ଼ିଆ ଭାଷା ବ୍ୟବହାର କଲେ କର୍ମଚାରୀ ବା ବିଭାଗମାନଙ୍କୁ ପ୍ରୋତ୍ସାହିତ ଏବଂ ସେପରି ନକଲେ ଦଣ୍ଡ ଦିଆଯିବ କର୍ମଚାରୀ ବା ବିଭାଗମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଯଦି ନକଲେ ଦଣ୍ଡ ଦିଆଯିବ ଆରେ ବିଭାଗକୁ ଦଣ୍ଡ ଦେଲା ମାନେ କ'ଣ ଜନସାଧାରଣଙ୍କୁ ଦଣ୍ଡ ଦେବା କାରଣ ବିଭାଗଟା ଚାଲିଛି କେମିତି ଆମ ଜନସାଧାରଣଙ୍କ ପଇସା ପଡ଼ିଲେ ଚାଲିଛି ତେଣୁ ଯଦି ବିଭାଗମାନଙ୍କୁ ଦଣ୍ଡ ଦିଆଯାଏ ତାହେଲେ କର୍ମଚାରୀଙ୍କ ଭୁଲ ହେତୁ ଜନସାଧାରଣଙ୍କୁ ଦଣ୍ଡ ଦିଅ ଏପରି ଏକ ଅଦ୍ଭୁତ ହେଲା କିନ୍ତୁ ଏଇ କଥାଟା କରିବା ପାଇଁ ମଧ୍ୟ ସେମାନେ ଯେଉଁ ଜାଲିଆତି କରିଛନ୍ତି ତା ଆହୁରି ସାଂଘାତିକ କଥା ଦେଖନ୍ତୁ ଏଥିରେ ଯେଉଁ 2018 ଯେଉଁ ସଂଶୋଧନ କଲେ ତାର କାରଣ କଥନ କେଉଁ ଯୋଗୁଁ ଏଇଟା ସଂଶୋଧନ ହେଇଛି ଏଇଟା ସେ ଲେଖିଛନ୍ତି କ'ଣ ଲେଖିଛନ୍ତି 24/12/2017 ପୂର୍ବାହ୍ନ 11:15 ପୁରୀରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଉପରେ ଏହି ସଂଶୋଧନ ଆଧାରିତ ଏଇଟା ହେଉଛି ବିରାଟ ଜାଲିଆତି ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଜାଲିଆତି ଆଚରଣ କରିପାରନ୍ତି ଓଡ଼ିଆ ଜାତିକୁ ଠକି ପାରନ୍ତି ତାର କାରଣଟା କ'ଣ ଯଦି ଆମ ଭାଷାଟିକୁ ମାରିଦେବା ତାଙ୍କର ଅଭିପ୍ରାୟ ନଥାଏ ଦୂରବିଶୁଣ୍ଡି ନଥାଏ ତାହେଲେ ଏପରି ଭାବେ ସେ କରିଛନ୍ତି କାହିଁକି ଆପଣମାନଙ୍କ ପାଖରେ ମୁଁ କହୁଛି ଏଇଟା ହେଉଛି ଗୋଟେ ଜାଲିଆତି କଥା ତାର କାରଣ ଏଇ ଯେଉଁ 24/12/17 ଯେଉଁ ନିଷ୍ପତ୍ତି ସେମାନେ ନେଇଥିଲେ ଯେ ଯେଉଁମାନେ 3 ପ୍ରସ୍ତାବ ପୁରୀରେ ଯେଉଁ ବୈଠକ ସେଇ ପ୍ରସ୍ତାବଟିକୁ ଆପଣ ଦେଖିଲେ ଜାଣିବେ ସରକାରୀ ଭାଷା ଆଇନ 1954 ସଂଶୋଧନ ଅଣାଯାଇ ବିହିତ ଦଣ୍ଡବିଧାନ ବ୍ୟବସ୍ଥା ସହିତ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରୁଥିବା ବିଭାଗ ତଥା କର୍ମଚାରୀଙ୍କୁ ପ୍ରୋତ୍ସାହିତ କରାଯିବ ଏଥିପାଇଁ ବିଭାଗ ଗୁଡ଼ିକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଏବଂ କ୍ଷେତ୍ର ନିର୍ଦ୍ଧାରଣ କରିବେ
ଆମର ମୂଳ ଆଇନ କ'ଣ କହୁଛି, ଏହା ସମଗ୍ର ଓଡ଼ିଶାରେ କାର୍ଯ୍ୟ କରିବ। ଇଏକୁ କ'ଣ କଲେ ନା କର୍ମଚାରୀମାନେ ଯେଉଁଠି କହିବେ ଏଇଟା ସେଇଠି କାମ କରିବ, ତାର ତ ସମଗ୍ର ଓଡ଼ିଶାରେ କାମ କରିବନି, ମାନେ କି ଜାଲିଆତି କରିପାରନ୍ତି। ବର୍ତ୍ତମାନ କର୍ମଚାରୀମାନେ କହିବେ ଯେ କେବଳ 6 ନମ୍ବର ୟୁନିଟ୍ରେ କାମ ହବ, କଥାରେ ସରିଗଲା, ତାଙ୍କର ଆଉ କିଛି ଦୋଷରେ ସେଇଠି କାମ ହବ। ଆରେ ମୂଳ ଆଇନଟା କହିଲେ ହେଉଛି ଏହା ସମଗ୍ର ଓଡ଼ିଶାରେ କାର୍ଯ୍ୟ କରିବ, ତମେ ତାକୁ ସଂଶୋଧନ କରିକି କରୁଛ। ଗୋଟେ ଆଇନ କି ସଂଶୋଧନ କରାଯାଏ ତାକୁ ମଜବୁତ କରିବା ପାଇଁ, ଗୋଟେ ଆଇନ କି କେଉଁଠି ସଂଶୋଧନ କରାଯାଏ ତାକୁ ମାରିଦେବା ପାଇଁ। ଇଏ କଲେ ଯେ ଏଥିପାଇଁ ବିଭାଗ ଗୁଡ଼ିକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଏବଂ କ୍ଷେତ୍ର ନିର୍ଦ୍ଧାରଣ କରିବେ। ମାନଦଣ୍ଡ ଗୁଡ଼ିକ କ'ଣ, ଓଡ଼ିଆ ଭାଷାର ମାନଦଣ୍ଡ ବିଭାଗ କ'ଣ ନିଷ୍ପତ୍ତି କରିବେ? ଓଡ଼ିଆ ଭାଷାର ମାନଦଣ୍ଡ, ଓଡ଼ିଆ ଭାଷା ତ ଗୋଟିଏ ମାନକ ଭାଷା, ତାର ମାନଦଣ୍ଡଟା ପୁଣି କର୍ମଚାରୀମାନେ କ'ଣ ନିର୍ଦ୍ଧାରଣ କରିବେ? ଏଇଟା ତ କେଉଁଠି ହେଲେ ଆଇନରେ ବ୍ୟାଖ୍ୟା କରାଯାଇନି, କୌଣସି ତାର ସଂଜ୍ଞା କିଛି ଦିଆଯାଇନି, କରିକି ତା କ୍ଷେତ୍ର କେଉଁ କ୍ଷେତ୍ରଟା କାମ ହବ, ସେଇଟା ୟୁନିଟ୍ 6ରେ କେବଳ କାମ ହବ ନା ଭୁବନେଶ୍ୱରରେ ଓଡ଼ିଆ ଭାଷାରେ କାମ ହବ ନା ଖାଲି ରାଜଧାନୀରେ ହବ, ରାଜଧାନୀରେ ହବ କିଛି ତ ନାହିଁ। ତେଣୁ ଏପରି ଗୋଟେ ମନମୁଖୀ କାରବାରରେ ମାନେ କଲେ, ଆର କଥାଟା କ'ଣ ହେଲା ନା ଯେଉଁମାନେ ବ୍ୟାପକ ଭାବେ ବ୍ୟବହାର କରିବେ, ବହୁଳ ବ୍ୟବହାର କରିବେ, ସେମାନଙ୍କୁ ପୁରସ୍କାର ଦିଆଯିବ ନହେଲେ ଦଣ୍ଡ ଦିଆଯିବ। ଆଚ୍ଛା, ଯିଏ ବହୁଳ ବ୍ୟବହାର କଲେ ତାଙ୍କୁ ଯଦି ପୁରସ୍କାର ଦିଆଗଲା, ଯିଏ ସମଗ୍ର ଭାବେ ବ୍ୟବହାର ନ କଲେ ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଜଣେ ଲୋକ ମାନେ ଧର ଶତକଡ଼ା ଏଲେକେ 2 ଭାଗ ଓଡ଼ିଆ ତାଙ୍କର ଯେଉଁ ପରିସଂଖ୍ୟାନ, ସେ ପରିସଂଖ୍ୟାନ ଅନୁସାରେ ବର୍ତ୍ତମାନ 2 ଭାଗ କାମ ଓଡ଼ିଆରେ ହେଉଛି। ଜଣେ ଲୋକ ଶତକଡ଼ା 4 ଭାଗ କାମ କଲା ଓଡ଼ିଆରେ, ତାହେଲେ ତାକୁ ନିଜେ ପୁରସ୍କୃତ କରିବେ? ତାମାନେ ସେଇ ଲୋକଟା ଶତକଡ଼ା 96 କାମ ଓଡ଼ିଆରେ କରୁନି, ଯେଉଁ ଲୋକଟା ଶତକଡ଼ା 4 କାମ ଓଡ଼ିଆରେ କରୁଛି ତାକୁ ଏ ପ୍ରୋତ୍ସାହିତ କରିବେ, ପୁରସ୍କାର ଦେବେ ଯେ ଯାହା ହଉ 2 ଭାଗ କାମ ହଉଥିଲା ବର୍ତ୍ତମାନ 4 ଭାଗ କରିଦେଲା, କିନ୍ତୁ ତାର ଆଇନ ଅନୁସାରେ ଶତକଡ଼ା 100 କାମ ସେ କରିବା କଥା। ତାପରେ ଯେଉଁ ଲୋକ ଶତକଡ଼ା 100% କାମ କରୁନି, ଅର୍ଥାତ 96 ଆମ ଭାଷାର ଅବମାନନା କରୁଛି, ତାକୁ ଏ ପୁରସ୍କାର ଦିଆଯାଇପାରିବ। ଇଏ ହେଲା ଆମ ମୁଖ୍ୟମନ୍ତ୍ରୀଙ୍କର ମାନେ ବିଧାୟକୀୟ ବିଜ୍ଞତା, ଲେଜିସ୍ଲେଟିଭ ୱିଜଡମ୍ ଯାହା କୁହାଯାଏ, ଏପରି ଏକ ଆଇନ ତିଆରି କଲେ ତାକୁ ମୁଁ ବିରୋଧ କରୁଛି। ତେଣୁ ତାକୁ ଯେତେବେଳେ ବିରୋଧ ମୁଁ କରୁଛି, ସେତେବେଳେ ଆମ ଆନ୍ଦୋଳନଟାକୁ ଦୁର୍ବଳ କରିବା ପାଇଁ ସିଏ ପଇସା ଦେଇକି ପବିତ୍ର ମହାରାତା ଆଉ ପ୍ରଦ୍ୟୁମ୍ନ ସର୍ପ ଦେଇକି ଖରିଦ କରିନେଲେ। ଆମେ ତ 3 ଜଣ ଲୋକ ଥିଲୁ, ମୁଁ ଏକ ପ୍ରତିଷ୍ଠା କରିଥିଲି, ପ୍ରଦ୍ୟୁମ୍ନ ସର୍ପ ଦେଇ ପ୍ରତିଦିନ ଲୋକ ଯୋଗାଉଥିଲେ, ପବିତ୍ର ମହାରାତା ପ୍ରତିଦିନର ଖବରକୁ ଖବରକାଗଜକୁ ପଠାଉଥିଲେ। ସେ ସରକାର ଯେତେବେଳେ ପାରିଲେନି ଯୁକ୍ତିରେ, ସେତେବେଳେ ଏ 2 ଜଣଙ୍କୁ ଖରିଦ କରିନେଲେ। ସିଏ ଭାବିଲେ ଯେ 2 ଜଣ ଚାଲିଗଲା ପରେ ସୁଭାଷ ପଟ୍ଟନାୟକ କ'ଣ ଆଉ କରିବ, କିନ୍ତୁ ପରମ ଆନନ୍ଦର କଥା ଓଡ଼ିଆ ଜାତି ତା ହେବାକୁ ଦେଲାନି। ଆପଣମାନେ ସମସ୍ତେ ନିଦରୁ ଉଠିଲେ, କଳାପତାକ ଅଭିଯାନ ଦିନକ ବି ବନ୍ଦ ନେଇ ମଧ୍ୟ ଚାଲିଛି, ଏବଂ ସରକାରଙ୍କର ବର୍ତ୍ତମାନ ବୁଦ୍ଧି ଆମ ହୋଇଯାଉଛି କ'ଣ କରିବେ ବୋଲି। ତେଣୁ ସେ ଏଇ 2 ଜଣଙ୍କୁ ଲଗେଇକି ବିଭିନ୍ନ ଜାଗାରେ ଯାଇକି ଅତୀତରେ ଯେଉଁମାନେ କଳାପତାକା ଧରିଥିଲେ ସେମାନଙ୍କୁ ଭାଷା ଯୋଦ୍ଧା ବୋଲି କହି ତାଙ୍କୁ ଦେଉଛନ୍ତି, ତାଙ୍କ ବେକରେ ଗାମୁଛା ପକାଉଛନ୍ତି, ପୁରୁଷ ସାର୍ଟିଫିକେଟ୍ ଦେଉଛନ୍ତି ତୁମେ ଭାଷା ଯୋଦ୍ଧା ବୋଲି, ଏବଂ ତାଙ୍କୁ କହୁଛନ୍ତି ଭାଷା ଆଇନଟା ସୁଧୁରି ଯାଇଛି। ତେଣୁ ସୁଭାଷ ପଟ୍ଟନାୟକ କାହିଁକି ଆନ୍ଦୋଳନ କରୁଛି, ଏବଂ ଯେହେତୁ ଏମାନଙ୍କର ପରିଚୟ ଥିଲା ଭାଷା ଆନ୍ଦୋଳନକାରୀ ଭାବେ, ସେତେବେଳେ ଲୋକମାନେ ଭାବୁଛନ୍ତି ହଁ ଏମାନେ ତ ଭାଷା ଆନ୍ଦୋଳନ କରୁଥିଲେ, ଯଦି ଏମାନେ କହୁଛନ୍ତି ଆଇନଟା ସୁଧାରି ଯାଇଛି ତାହେଲେ ସୁଧୁରି ଯାଇଥିବ, କେହି ଜାଣନ୍ତିନି ଆଇନର ଅବସ୍ଥା କ'ଣ, ସେଇଟା ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ଏଇଟା ଯେତେବେଳେ 2018 ମସିହାରେ ଏଇ ସଂଶୋଧନ କଲେ, ତାକୁ ମୁଁ ଭୟଙ୍କର ଭାବେ ବିରୋଧ କଲି, ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି, ଯେଉଁ ଯୁକ୍ତି ଦେଲି ସେଇ ଯୁକ୍ତିଟିକୁ ଭୟଙ୍କର ଭାବେ ବିରୋଧ କଲି। ବିରୋଧ କରିବା ଫଳରେ ସେ ଅଗୁଆରେ ପଡ଼ିଲେ, ଏବଂ ତାଙ୍କର ଯାହା ନିଷ୍ପତ୍ତି ହେଇଥିଲା ତା ବିପରୀତ ନିଷ୍ପତ୍ତି ଏ ଆଇନରେ ଆସିଛି ବୋଲି ଚିନ୍ତା କରି, ମାନେ ଯେଉଁ ପୁରୀ ପ୍ରସ୍ତାବରେ ରହିଛି ବୋଲି ଚିନ୍ତା କରି, ପୁରୀ ପ୍ରସ୍ତାବଟାକୁ ବିଦା କରାଯାଉ, ଆଉ ଥରେ ପ୍ରସ୍ତାବ କରାଯାଉ ବୋଲି ବହୁ ମନ୍ତ୍ରୀ ମଧ୍ୟ କହିଲେ, ଯାହାଫଳରେ 14/3/18 କ୍ୟାବିନେଟ୍ ବସିଲା। ଆଉ ଥରେ 14/3/18 କ୍ୟାବିନେଟ୍ ବସିକି ସିଏ କ'ଣ କଲା, ଏ କ୍ୟାବିନେଟ୍ ପ୍ରସ୍ତାବ 3ରେ କ'ଣ ରହିଲା, ଓଡ଼ିଆରେ କାମ ନ କରୁଥିବା ଅଫିସର କର୍ମଚାରୀଙ୍କୁ ଦଣ୍ଡ ଦିଆଯିବ, ତାମାନେ ସାରା ଓଡ଼ିଶାରେ ଯିଏ ଓଡ଼ିଆରେ କାମ ନ କରିବ ତାକୁ ଦଣ୍ଡ ଦିଆଯିବ। ଏଇଟା ଗୋଟେ ଯେଉଁ କ୍ଷେତ୍ର ନିର୍ଦ୍ଧାରଣ ହବ ବୋଲି କହିଥିଲେ, ଏଇଟାକୁ 14/3 କ୍ୟାବିନେଟ୍ ବଦଳେଇ ଦେଲା। 14/3 କ୍ୟାବିନେଟ୍ ଆହୁରି କ'ଣ କହିଲା,
ପର୍ଯ୍ୟାପ୍ତ ଭାବେ ଓଡ଼ିଆରେ କାମ କରୁଥିବା ଅଫିସର ଓ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରାଯିବ। ତେଣୁ ଏଠି ଯେଉଁ କରିଥିଲେ ଯେ କାମ କରୁଥିବା ଅଫିସର ଓ ବିଭାଗ ମାନଙ୍କୁ ପ୍ରୋତ୍ସାହନ କରାଯିବ, ତାକୁ ମୁଁ ବିରୋଧ କରିଥିଲି। ବିଭାଗକୁ ପ୍ରୋତ୍ସାହନ କର ବା ଦଣ୍ଡ ଦିଅ, ବିଭାଗଟା ହେଉଛି ଜନସାଧାରଣ, ଜନସାଧାରଣ ତମେ ଦଣ୍ଡ ଦେଇପାରିବନି। ଏଇଠି ସେ ସ୍ପଷ୍ଟ କଲେ, ବାଧ୍ୟ ସଂଶୋଧନ କଲେ ଯେ ଯେଉଁ ଅଫିସର ଓ କର୍ମଚାରୀମାନେ କାମ କରିବେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ, ଯେଉଁ ଅଫିସର ଏବଂ କର୍ମଚାରୀମାନେ କାମ ନ କରିବେ ତାଙ୍କୁ ଦଣ୍ଡ ଦିଆଯିବ। ତେଣୁ ବିଭାଗଟାକୁ ଏଠି ସେମାନେ ଡ୍ରପ୍ କଲେ 14 ତାରିଖର 14/3/18 ବସ୍ତା ପାଇଁ। ଏକୁ ମୁଁ ସ୍ୱାଗତ ଜଣାଇଥିଲି, ଯଦିଓ ଏଥିରେ ମଧ୍ୟ କିଛି ତ୍ରୁଟି ଥିଲା। ଆଣିଲେ ଯେ ଅଫିସର ଏବଂ କର୍ମଚାରୀ ବିଭାଗଟାକୁ ବିଦା କରିଦେଲେ ଏଇ ଉଭୟ କ୍ଷେତ୍ରରେ, ସେଇଟାକୁ ସେଇ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଆମେ ସେଇ ପରିସ୍ଥିତି ଭିତରେ କହିଲୁ ଯେ ଏଇଟା ଚଳିବ, ନିୟମାବଳୀରେ ଆର ତ୍ରୁଟିଟାକୁ ନିୟମାବଳୀ ହବ ତାକୁ ହଟେଇବ। ତ ଏଇ 14 ତାରିଖର ପ୍ରସ୍ତାବ ଅନୁସାରେ ତ ଆସିବା କଥା 1/5 ଯେଉଁ ସଂଶୋଧନ ଆସିଲା, 2018 ସଂଶୋଧନ ଆସିଲା 1/5/2018, ସେଇଟା କେଉଁ କ୍ୟାବିନେଟ୍ର ପ୍ରସ୍ତାବ ଅନୁସାରେ ଆସିବା କଥା? 14/3/18 ପ୍ରସ୍ତାବ ଅନୁସାରେ, କିନ୍ତୁ ସେ କେଉଁଥିରେ ଆଣିଲେ ନା 1/5 ମାନେ 1/5 ଯେଉଁ ସଂଶୋଧନ ଆଣିଲେ 2018 ମସିହାରେ ଯେଉଁ ସଂଶୋଧନ ଆଣିଲେ 1/5/2018 ସେଥିରେ ଆଣିଲେ ଯେ 26/12/16 ପୂର୍ବାହ୍ନ 11:15 ପୁରୀରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଉପରେ ଏହି ସଂଶୋଧନ ଆଧାରିତ। ଆଉ 14/3 କ୍ୟାବିନେଟ୍ ପ୍ରସ୍ତାବଟାକୁ ସେ ଉଡ଼େଇ ଦେଲେ। ମୁଖ୍ୟମନ୍ତ୍ରୀ ଏପରି ଗୋଟେ କ୍ୟାବିନେଟ୍ ସ୍କାମ୍ କରିପାରନ୍ତି, ମାନେ ଏମିତି ଗୋଟେ ଜାଲିଆତି ଏକଥା ତ କଳ୍ପନା କରାଯାଇପାରିବନି। ଏଇ ଯେଉଁ 14/3/18 ଯେଉଁ କ୍ୟାବିନେଟ୍ ବସିଥିଲା ସେଥିରେ ଅଧ୍ୟକ୍ଷତା କିଏ କରିଥିଲେ? ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ତ 1/5 ଆସିଲା 2018 ମସିହାର ସଂଶୋଧନ, ସେଥିରେ ଏ 14/3/18 କ୍ୟାବିନେଟ୍ ପ୍ରସ୍ତାବ କୁଆଡ଼େ ଗଲା ଯେ ଏଇଟା 26/12/17 ପୂର୍ବାହ୍ନ 11:15 ପୁରୀରେ ଅନୁଷ୍ଠିତ ନିଷ୍ପତ୍ତି ପଡ଼ିଗଲା। ତେଣୁ ଯେହେତୁ ଏଥିରେ ଅଫିସର ଏବଂ କର୍ମଚାରୀ ଅଛନ୍ତି, ବିଭାଗ ଏଥିରୁ ଉତ୍ଖାତ ହେଇଯାଇଛି, ସେହେତୁ କର୍ମଚାରୀମାନେ ଦେଖିଲେ ଯେ ଆରେ ଆମେ ଏଥିରେ ଖାପରେ ପଡ଼ୁଛୁ। ତେଣୁ କର୍ମଚାରୀ ବା ବିଭାଗ ଏଇଟା ରହିଲେ ବିଭାଗ ମୁଣ୍ଡରେ ଅଠା ତୁଲି ଦେଇକି ସେମାନେ ଖସିଯିବେ। ତେଣୁ ଏମାନେ ଜାଣିଶୁଣି 14/3/18 ପ୍ରସ୍ତାବକୁ ପୁରାପୁରି କଭର ଦେଇଦେଇ 26/12/17 ପ୍ରସ୍ତାବ ଉପରେ ଇଏ ସଂଶୋଧନକୁ ଆଣିଲେ। ତାକୁ ମୁଁ ବିରୋଧ କରି ଗଭର୍ଣ୍ଣରଙ୍କୁ ଚିଠି ଲେଖିଲି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି ଏବଂ ଇଏକୁ ମାନେ ଚିଠି ଲେଖିଲି, ସ୍ପିକରଙ୍କୁ ମଧ୍ୟ ଚିଠି ଲେଖିଲି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଅଣାଯାଉ, କାରଣ ବିଧାନସଭାକୁ ସେ ମିଛ କଥା କହିଛନ୍ତି। 14/3/18 କ୍ୟାବିନେଟ୍ ପ୍ରସ୍ତାବକୁ ପୁରା ଲୁଚେଇ ଦେଇ 26/12/17 କ୍ୟାବିନେଟ୍ ପ୍ରସ୍ତାବ ଉପରେ ଆଧାରିତ କରିଛନ୍ତି। ତେଣୁ ବିଧାନସଭାକୁ ସମ୍ପୂର୍ଣ୍ଣ ମିଛ କଥା କହି ବେଆଇନ ଭାବେ ଯେଉଁ ସଂଶୋଧନ କରିଛନ୍ତି ସେ ସଂଶୋଧନକୁ ବାତିଲ କରାଯାଉ, ଏଇ କଥାଟା ମୁଁ ତୁମକୁ କହିଲି। ଏ ସଂଶୋଧନରେ ସେମାନେ କ'ଣ କରିଥିଲେ ନା ଏଇଟା ତାକୁ ମୁଁ ଇଏଟା କରିସାରିଲା ପରେ ସେଥିରେ ସେ ଯେଉଁ 4 ଧାରା ଯୋଡ଼ିଥିଲେ ଏଇ ଭୁଲ ସଂଶୋଧନ ମାଧ୍ୟମରେ, ସେଥିରେ କ'ଣ ଥିଲା? ନଥିପତ୍ରରେ ବ୍ୟାପକ ଭାବେ ଓଡ଼ିଆ ଭାଷା ବ୍ୟବହାର କଲେ କର୍ମଚାରୀ ବା ବିଭାଗମାନଙ୍କୁ ପ୍ରୋତ୍ସାହନ, ଓ ସେପରି ନକଲେ କର୍ମଚାରୀ ବା ବିଭାଗ ବା ଉଭୟଙ୍କୁ ଦଣ୍ଡବିଧାନ ହେବ ହେଲା। ଏଠି ଯେଉଁ ନିଷ୍ପତ୍ତି ହେଇଥିଲା 14/3/18 ନିଷ୍ପତ୍ତି, ଓଡ଼ିଆରେ କାମ କରୁଥିବା ଅଫିସର ଏବଂ କର୍ମଚାରୀମାନଙ୍କୁ ଦଣ୍ଡ ଦିଆଯିବ, ଏଠି ବିଭାଗର ନାଁ ନଥିଲା ଏବଂ ଏଠି ଏବଂ ବୋଲି ଶବ୍ଦ ଥିଲା,
ଉଭୟଙ୍କୁ କର୍ମଚାରୀ ଏବଂ ଅଫିସର ଉଭୟଙ୍କୁ ଆମ ଦେଲି ଯଦି କାମ ନ କରିବି ତାକୁ ଏମାନେ ଏଠି କ'ଣ କଲେ ନଥିପତ୍ର ବ୍ୟାପକ ଭାବେ ଓଡ଼ିଆ ଭାଷା ବ୍ୟବହାର କଲେ କର୍ମଚାରୀ ବା ବିଭାଗମାନଙ୍କୁ ଏଠି ଆପଣ ମନେ ରଖନ୍ତୁ କର୍ମଚାରୀ ଏବଂ ଅଫିସର ମାନଙ୍କୁ କର୍ମଚାରୀ ବା ବିଭାଗ ତାହେଲେ କର୍ମଚାରୀ ଦଣ୍ଡ ଦେଇପାରେ ତାହେଲେ ବିଭାଗ ଦଣ୍ଡ ଦେଇପାରେ କର୍ମଚାରୀ ମାନେ ନିଜକୁ ନିଜେ ଦଣ୍ଡ ଦେବେନି ତେଣୁ ବିଭାଗ ମୁଣ୍ଡରେ ଅଠା ଖସ ଦେଇକି ସେମାନେ ଚାଲିଯିବେ ତେଣୁ ଏ ବାଟାକୁ ସେଠି ସେମାନେ ଆଣିବେ କଥା ହେଉଛି ଯେ 14-3-18 ସଂଶୋଧନ ଯଦି ଏହା ଥିଲା ପ୍ରସ୍ତାବ ତାକୁ ବଦଳେଇକି ଏଇ ଜାଗାଟା ହେଲେ ଏଇ ଯୋଉ 26-12-17 ଇଏ ଅନୁସାରେ ସେମାନେ କରିଛନ୍ତି ତାକୁ ଯଦି ଗ୍ରହଣ କରିଥାନ୍ତେ ଏଠି ବାଟା କୋଉଠୁ ଆଣିଲେ ଏଠି କ'ଣ ଲେଖା ହେଇଛି ଏଇ ପ୍ରସ୍ତାବ ହେଲା ମାନେ 26-12-17 ପ୍ରସ୍ତାବ ହେଲା ସରକାରୀ ଭାଷା ଏଇ 54 ସଂଶୋଧନ ଅଣାଯାଏ ବିହିତ ଦଣ୍ଡବିଧାନ ବ୍ୟବସ୍ଥା ସହିତ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରୁଥିବା ଅଫିସ ବିଭାଗ ତଥା କର୍ମଚାରୀଙ୍କୁ ପ୍ରୋତ୍ସାହିତ କରାଯିବ ତଥା ଅର୍ଥ ଏବଂ ତାହେଲେ ଯଦି 26-12 ପ୍ରସ୍ତାବ ଉପରେ ଏଟାକୁ ଆଣୁଥିଲେ ତାହେଲେ ମଧ୍ୟ ଏଠି ରହିଥାନ୍ତା ଏବଂ କିନ୍ତୁ କୋଉଠୁ ସେମାନେ ଆଣିଲେ ବା ଏ ବା କଥାଟା ତ ମଧ୍ୟ 26-12-17 ପ୍ରସ୍ତାବରେ ନାହିଁ ତ ଏବଂ ତାକୁ ହଟେଇକି ବା କଲେ କାହିଁକି ତାର ଅସଲ ଉଦ୍ଦେଶ୍ୟ ହେଉଛି ଯୋଉ କର୍ମଚାରୀମାନେ କାମ କରିବେ ଓଡ଼ିଆରେ କାମ ନ କରିବେ ସେମାନଙ୍କର କେଶାଗ୍ର ମଧ୍ୟ କେହି ସ୍ପର୍ଶ କରିପାରିବେନି କାରଣ ବା ଅଛି କର୍ମଚାରୀ ବା ବିଭାଗ ଦାୟୀ ହବ କର୍ମଚାରୀମାନେ ଦାୟୀ ହେବେନି ବିଭାଗ ଦାୟୀ ହବ ଏଇ କଥାରେ କଲେ ତାକୁ ଆମେ ଭୟଙ୍କର ବିରୋଧ କରୁ ତାପରେ ଭାଷା ନିୟମାବଳୀରେ ସଂଶୋଧନ କରିବା କଥା କହିଥିଲେ ଭାଷା ନିୟମାବଳୀରେ କ'ଣ କଲେ ନା ଇଏ ଯୋଉ 2016 ଯୋଉଟା ମୁଁ ଆପଣଙ୍କ ପାଖରୁ କହିଥିଲି 5 ପଦ ପ୍ରଯୁକ୍ତ ଶାସନ ସଚିବ ସେମାନେ ଅଣ ଓଡ଼ିଆ ହେଇପାରନ୍ତି ଓଡ଼ିଆ ହେଇପାରନ୍ତି ଏବଂ ସେତେବେଳେ ଯୋଉ କମିଟି କରିଥିଲେ ସମସ୍ତେ ମଧ୍ୟ କେବଳ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ି ଦେଇକି ଅଦ୍ୱୈତ ପାଣି ଛାଡ଼ିଦେଲା ପରେ ବାକି ସମସ୍ତେ ଥିଲେ ଅଣ ଓଡ଼ିଆ ସେ କ'ଣ କରିବେ ଏବଂ କ'ଣ ସେମାନେ କରିବେ ନା ରିଭ୍ୟୁ କରିବେ ଖାଲି ଡାକିକି ଅଫିସର ମାନଙ୍କୁ ଅଧିକାରୀଙ୍କ କମିଟିକୁ ନିମନ୍ତ୍ରଣ କରାଯିବ ଓ ସେମାନେ ଏ ସମ୍ପର୍କରେ କମିଟିକୁ ଆବଶ୍ୟକ ତଥ୍ୟ ଓ ରିପୋର୍ଟ ଦେବେ ଇଏ କିଛି କରିବେ ସିଏ କିଛି କରିବା ସେମାନେ ରିପୋର୍ଟ ଦେଲେ ସେ ରିପୋର୍ଟ ଏଠି ରହିଲା ଆଉ କ'ଣ ସେମାନେ ରିପୋର୍ଟ ଦେଇଛନ୍ତି ଆଉ କୌଣସି କାର୍ଯ୍ୟକ୍ରମ ହବନି ଯେତେବେଳେ ଆମେ ଏଇ ପ୍ରଦ୍ୟୁମ୍ନ ପବିତ୍ର ଯୋଡ଼ିଙ୍କର ବିଶ୍ୱାସଘାତକ ସତ୍ତ୍ୱେ ଆମେ ଲଗେଇ ରଖିଲେ ଆନ୍ଦୋଳନ ସେତେବେଳେ ବାଧ୍ୟ ହେଇକି ସେମାନେ ପୁଣି ଏଥିରେ ଆଉ ଗୋଟେ ସଂଶୋଧନ ଏଇ 2019 ଆଣିଛନ୍ତି ଆଣିକି ଏଥିରେ କ'ଣ କରୁଛନ୍ତି ନା ଏଥିରେ 5 ଏଇ ଯେଉଁ 5 ମୁଁ ଆପଣଙ୍କୁ ଏଠି କହିଲି ତା ସାଙ୍ଗରେ ଗୋଟେ ଉପଧାରା ଯୋଡ଼ିଛନ୍ତି 1 ଉପଧାରା 1 କ'ଣ ଲେଖିଛନ୍ତି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରୁଥିବା କର୍ମଚାରୀ ତଥା ବିଭାଗକୁ ପୁରସ୍କୃତ କରାଯିବ ଏଠି କରିଦେଲେ ବାଟାକୁ ହେଇଥିଲା ଆମେ ଯେତେବେଳେ ବିରୋଧ କରୁ ବାଟା ରହିବା ଦରକାର କାହିଁ ଏବଂ ହେଲା ବୋଲି ସେ ଏବଂ ଜାଗାରେ ତଥା କରିଦେଲେ ତଥା ବିଭାଗକୁ ବିଭାଗ ରହିଲା କର୍ମଚାରୀ ଏବଂ ବିଭାଗକୁ ପୁରସ୍କୃତ କରାଯିବ ଧାରା 2 କ'ଣ କଲେ 5-2 ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ପର୍ଯ୍ୟାପ୍ତ ବ୍ୟବହାର ବାରମ୍ବାର ଖିଲାପ କଲେ ଖିଲାପକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବେସରକାରୀ ସେବା ଅଧିନିୟମ 1962 ଅନୁସାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ ମାନେ ସର୍ଭିସ୍ କୋଡ଼ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବାରମ୍ବାର ଖିଲାପ କଲେ ବାରମ୍ବାର ଖିଲାପ କ'ଣ ଦିଥରଟା ହେଉଛି ବାରମ୍ବାର ଖିଲାପ ନା 100 ହେଉଛି ବାରମ୍ବାର ଖିଲାପ ଥରେ ରେପ୍ କଲେ ଏଇଟା ଦଣ୍ଡନୀୟ ହବନି 2 ରେପ୍ କଲେ ଯାଇକି ଦଣ୍ଡନୀୟ ହବ ଥରେ ଚୋରି କଲେ ଦଣ୍ଡନୀୟ ହବନି 2 ଚୋରି କଲେ ଯାଇକି ଦଣ୍ଡନୀୟ ହବ ଏ ତ ବଡ ସାଙ୍ଘାତିକ କଥା ତେଣୁ ପ୍ରତ୍ୟେକ କର୍ମଚାରୀ ସିଏ ତାଙ୍କର ଖିଲାପ କରିଚାଲିବେ ବାରମ୍ବାର ଖିଲାପ ଇଆର କୌଣସି ବ୍ୟାଖ୍ୟା ନାହିଁ ତେଣୁ କେତେ ଥର ଖିଲାପ କଲେ ଦଣ୍ଡ ଦିଆଯିବ ତାର କିଛି ଠିକଣା ନାହିଁ ମାନେ ବହୁତ ଲୁପ୍ ହୋଲ୍ସ ରଖି ଦେଇଛନ୍ତି ସବୁ ତକ ଲୁପ୍ ହୋଲ୍ ରଖିଛନ୍ତି ଯେମିତି ଆମ ଭାଷା କାର୍ଯ୍ୟ ହେଇପାରିବ ବାଇପାସ୍ କରିବା ପାଇଁ ବାଇପାସ୍ କରିବା ପାଇଁ ଇଏ କାଇଦା ସେମାନେ ସବୁ କରିଛନ୍ତି ଏବଂ ସେଥିରେ ଶେଷରେ କ'ଣ କହିଛନ୍ତି ନା କର୍ମଚାରୀମାନଙ୍କର ଯେଉଁ ସେବା ସଂହିତା ଅଛି ସର୍ଭିସ୍ କୋଡ଼ ସେଇ ସର୍ଭିସ୍ କୋଡ଼ ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ ତାହେଲେ ସର୍ଭିସ୍ କୋଡ଼ରେ କ'ଣ ଦଣ୍ଡ ଦିଆଯିବ ସର୍ଭିସ୍ କୋଡ଼ରେ ଅଛି ଯେ ତାଙ୍କୁ ଗୋଟେ ୱାର୍ନିଂ ଇସ୍ୟୁ କରିଦେବେ ସେଇ ଏକା କଥାଟା ରାଜନୀତି ସିଂହ ତ ମୁଖ୍ୟମନ୍ତ୍ରୀ ଥିଲାବେଳେ
1968 ମସିହାରେ ଏଇ ଏକା କଥାଟା କୁହାଯାଇଥିଲା, କାହାକୁ ତ ଦଣ୍ଡିତ କରାଯାଉ। ତାପରେ ସେମାନଙ୍କୁ ଦଣ୍ଡିତ କରାଗଲା କି ନ କରାଗଲା ସେଇଟା ସାଧାରଣ ଲୋକ କେମିତି ଜାଣିବେ? ଆମ ଭାଷାରେ ତ ସାଧାରଣ ଲୋକଙ୍କ ଭାଷା, ଆମ ଭାଷାରେ ତ ମରିଯାଉଛି। ଇଂରେଜୀ ପଢ଼ୁଆ କିଡ଼ାଣୀଙ୍କ ଭାଷା ତ ଆମ ଭାଷା ନୁହଁ। ସେମାନେ ତାର ଯେତେବେଳେ ସର୍ବନାଶ କରିଦେଲେ ଆମେ ଜାଣିବା କେମିତି? ଜାଣିବା କିଛି ଉପାୟ ନାହିଁ। ଏବଂ ସେମାନେ ତାଙ୍କୁ କ'ଣ ଦଣ୍ଡ ଦେବେ? ଏଇଟାକୁ ସେମାନେ କରିଛନ୍ତି। କାହିଁକି ଏଇଟା କରିଛନ୍ତି ନା? ମୁଁ ତାଙ୍କୁ ଯେଉଁ ନିୟମ ଦେଇଥିଲି ସେ ନିୟମରେ ଲେଖିଥିଲି ଧାରା 10 ଆମ ପ୍ରସ୍ତାବ, ମୁଁ ଯେଉଁ ତାଙ୍କୁ ନିୟମ ଦେଇଥିଲି ସେଥିରେ ଲେଖିଥିଲି ଏଥର ଧାରା 10ରେ, ଯାହାକୁ ତାଙ୍କର ଯେଉଁ ଡିଭି ଶର୍ମା ବିରୋଧ କରିଥିଲେ IAS ଅଫିସର, ମୁଁ ତାକୁ ଜଣେ ଅଣ ଓଡ଼ିଆ ଲୋକ ତାକୁ ମଧ୍ୟ ୟୁଟ୍ୟୁବରେ ଏଇଟା ଅଛି ସବୁଥିରେ ଦେଇଛି। ଖିଲାପକାରୀ କର୍ମଚାରୀଙ୍କୁ ବ୍ୟକ୍ତିଗତ ସ୍ତରରେ 2000 ଟଙ୍କା ଏବଂ ଦାକ୍ତରିକ ସ୍ତରରେ 10,000 ଟଙ୍କା ଜରିମାନା କରାଯିବ, ଯାହା ପରବର୍ତ୍ତୀ ପ୍ରମାଣ ପାଇଁ ଦ୍ୱିଗୁଣିତ ହେବ। ମୁଁ ମୋତେ ଲେଖିଥିଲି ଠିକ୍ କଥା ଏଇଟା, ଯେ ଯେଉଁ ଲୋକ କାମ ନକଲା ତାକୁ 2000 ଟଙ୍କା, ସେ ଯଦି ନିଜ ଦୋଷରୁ କାମ କରିନି ତାକୁ 2000 ଟଙ୍କା ଦିଅ। 2000 ଟଙ୍କା ଯଦି ସେ ଅଫିସର ଚାପାରେ କାମ କରିନି, ଅଫିସିଆଲ କାପାସିଟିରେ କାମ କରୁନି, ତାହେଲେ ତାକୁ 10,000 ଟଙ୍କା ଜରିମାନା କରିବ। ଏବଂ ଯେତେଥର ଏଇ ସେ ଭୁଲ କରୁଥିବ ଅତି ସ୍ପଷ୍ଟ ଭାବେ ଦେଇଥିଲି, ଏଇଟାକୁ ସରକାର କରାଇବାକୁ ଚାହୁଁନାହାନ୍ତି। ପୁଣି ଦେଇଥିଲି ଧାରା 11 ଉପଧାରା 1, ଏଥିରେ କ'ଣ ଲେଖିଥିଲି? ଯେକୌଣସି ଓଡ଼ିଆ ଏଇ ଦଣ୍ଡବିଧାନ ପାଇଁ ମାମଲା ଦାୟର କରିବାକୁ ଅଧିକୃତ ହେବ। କାରଣ ମୋର ମୌଳିକ ଅଧିକାର ତମେ କ୍ଷୁଣ୍ଣ କରୁଛ, ଏ ଅଧିକାର ଜନସାଧାରଣଙ୍କୁ ନ ଦେଇ ତାଙ୍କରି କିରାଣୀ ଗୋଷ୍ଠୀ ଭିତରେ କି ଅଫିସର ଗୋଷ୍ଠୀ ଭିତରେ ସିଏ ତାଙ୍କର ଚତୁରେ ଚତୁର କଳାକୃତି ହେଇକି ଆଘାତରେ ଖସିଛନ୍ତି। ଏଥିପାଇଁ ସେମାନେ କ'ଣ କରିଛନ୍ତି? ଏ ସରକାରୀ ପ୍ରସ୍ତାବ ଏ ଯେଉଁ 5-1 ଯେଉଁଟା ମୁଁ କହିଲି ଏଠି ଲେଖିଛନ୍ତି, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରୁଥିବା କର୍ମଚାରୀ ତଥା ବିଭାଗକୁ ପୁରସ୍କୃତ କରାଯିବ, ଯେଉଁଟା ଆମ ପ୍ରସ୍ତାବର ସମ୍ପୂର୍ଣ୍ଣ ବିପରୀତ ଏବଂ ଆମ ପ୍ରସ୍ତାବକୁ ନଷ୍ଟ କରିବା ବିଷୟ କରିଛନ୍ତି। ଦ୍ୱିତୀୟଟା କରିଛନ୍ତି ଯେଉଁଟା 5-2 ଯେଉଁଟା ସେଥିରେ ଅଛି, ସେଠି ମୁଁ କହୁଥିଲି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ପର୍ଯ୍ୟାପ୍ତ ବ୍ୟବହାରରେ ବାରମ୍ବାର ଖିଲାପ କଲେ ଖିଲାପକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବେସରକାରୀ ସେବା ଅଧିନିୟମ 1962 ଅନୁସାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଗୋଟେ ଫାର୍ଷ୍ଟ, ଏଥିରେ କିଛି କାର୍ଯ୍ୟାନୁଷ୍ଠାନ ହେବାର ନାହିଁ। ଏବଂ ଏହାର ବ୍ୟାଖ୍ୟା ମଧ୍ୟ ଜଣେ ଧରାଯାଉ ଜଣେ କର୍ମଚାରୀକି ତାଙ୍କୁ କୁହାଗଲା ଯେ ତୁମକୁ ସେନ୍ସର କରାଗଲା, ତୁମକୁ ଭର୍ସନା କରାଗଲା, ତୁମର ଗୋଟେ ବର୍ଷର CCR ନଷ୍ଟ କରାଗଲା, ଏମିତି ଧର ଗୋଟେ ଦଣ୍ଡ ଦିଆଯିବ। ସିଏ ଗୋଟେ ଅପିଲ୍ କରିବ, ସିଏ ଅପିଲ୍ କରିକି କ'ଣ କହିବ ଯେ ମୋର ତ ଦଣ୍ଡିତ ହେବାର ଏଥିରେ ନାହିଁ, କାରଣ ବାରମ୍ବାର ମୁଁ ଖିଲାପ କରିନି। ଅବଶିଷ୍ଟ ଯୋଉଟା ରହିଗଲା ମୁଁ ତା ଭିତରେ ଅଛି, କାରଣ ମାନେ ସାପ ମରିବ ବାଡ଼ି ଭାଙ୍ଗିବ। ଓଡ଼ିଆ ଜାତିକି ଚିତା କାଟିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ କିଛି ଅଣ ଓଡ଼ିଆ ଅଫିସର ମିଶିକି ଏଇ ଯେଉଁ ଭୟଙ୍କର ପ୍ରବଚନଟା କରିଛନ୍ତି, ସେ ପ୍ରବଚନଟାକୁ ଯେତେବେଳେ ଓଡ଼ିଆ ଜାତି ବିରୋଧ କରୁଛି, ଦୁର୍ଭାଗ୍ୟ ଏବଂ ଲଜ୍ଜାର କଥା ଯେ ଆମର 2 ଜଣ ଭାଷା ଆନ୍ଦୋଳନକାରୀ ଯେଉଁମାନେ ମୋର ପ୍ରଧାନ ସହାୟକ ଥିଲେ ପବିତ୍ର ମୋହନ ମହାରାତା, ସେ ପ୍ରାୟ 50-60 ଲକ୍ଷ ଟଙ୍କା ଖାଇଛନ୍ତି ବୋଲି ସନ୍ଦେହ କରାଯାଉଛି। ମୁଁ ପୋଲିସରେ ଏତଲା ଦେଇଛି, ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନି, ତା କାରଣ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି, ପୋଲିସ ଆକ୍ସନକୁ ବନ୍ଦ କରିକି ରଖିଛନ୍ତି। ଏବଂ ପ୍ରଦ୍ୟୁମ୍ନ ଶତପଥୀ ଇଏ ପ୍ରାୟ 1.5 କୋଟି ଟଙ୍କା ନଗଦ ଆୟ କରୁଥିଲେ ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ, ଯେଉଁଟା ମୁଁ ରାଜ୍ୟପାଳଙ୍କୁ କହି ବର୍ତ୍ତମାନ ଅଟକେଇଛି, କିନ୍ତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଚାକିରି କରି ଗୋଟେ ଦରମା ମୋତେ ଚାକିରିରୁ ବରଖାସ୍ତ ହେବା କଥା, ସେ ପିଛିଲା ତାରିଖରୁ କରି ବର୍ତ୍ତମାନ ପ୍ରତି ମାସରେ ପାଖାପାଖି 1,00,000 ଟଙ୍କା ରୋଜଗାର କରୁଛନ୍ତି, ଆହୁରି ଅଧିକ କରିବେ। ତେଣୁ ଇଏ 2 ଜଣ ଲୋକ ନିଜର ଅର୍ଥନୈତିକ ସୁବିଧା ପାଇଁ ଓଡ଼ିଆ ଜାତି ବି ଛୁରୀ ମାରି ଗାଁରେ ଗାଁରେ ବୁଲିକି ଲୋକଙ୍କୁ କହୁଛନ୍ତି ଯେ ଓଡ଼ିଶା ସରକାର ଆମ ଭାଷାରେ ବି ସୁଧାରି ଦେଇଛନ୍ତି। ତାଙ୍କୁ ମୁଁ ପଚାରୁଛି କ'ଣ ସୁଧାରି ଦେଇଛନ୍ତି କହ, ସେମାନେ କହିବାର ବାଟ ନାହିଁ, କାରଣ ସେମାନେ ଜାଣନ୍ତି ନାହିଁ ଯେ ଭାଷା ଆଇନ କ'ଣ ଥିଲା, କ'ଣ ସଂଶୋଧନ ଆମେ ଦେଇଥିଲୁ ଏବଂ କ'ଣ ସଂଶୋଧନ ହେଇଛି କାହିଁକି, ସେ ଲୋକଙ୍କୁ କହିବାର ଯୋଉ ନାହିଁ, ସେ ଯାଇକି ଲୋକଙ୍କ ପାଖରେ ପହଞ୍ଚି କାହାଠୁ ଚାନ୍ଦା ଆଦାୟ କରି ସେ ଗୋଟେ ଗାମୁଛା ଗୋଟେ ପୁଷ୍ପ ତୋଡ଼ା ଆଉ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି ତାଙ୍କୁ ଭାଷା ଯୋଦ୍ଧା ବୋଲି କହିକି। ଆମ ଲୋକ ମଧ୍ୟ ଭାଷା ଯୋଦ୍ଧା ମାଇପ ଆଗରେ ପାଇବାକୁ ସୁବିଧା ଦେଖରେ ମୁଁ ଏଠି ପୁରସ୍କାର ପାଇଛି କି ସାର୍ଟିଫିକେଟ୍ ପାଇଛି ଭାଷା ଦେଇ କାମ କରୁଥିଲି ବୋଲି ସେଥିରେ ମଧ୍ୟ କହୁଛନ୍ତି। ତେଣୁ ଓଡ଼ିଆ ଜାତି
ବର୍ତ୍ତମାନ ତା ଜୀବନର ସବୁଠୁ ବଡ଼ ସଙ୍କଟରେ ପଡ଼ିଛି। ଓଡ଼ିଆ ଭାଷା ଏପର୍ଯ୍ୟନ୍ତ କୌଣସି ଓଡ଼ିଆ ଦ୍ୱାରା ଏପରି ସୁବିଧାର ସମ୍ମୁଖୀନ ହୋଇନଥିଲା, କିନ୍ତୁ ପ୍ରଥମଥର ପାଇଁ ନବୀନ ପଟ୍ଟନାୟକ ରାଜୁତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ନିଜେ ଏବଂ ତାଙ୍କର କର୍ମଚାରୀମାନେ ଏବଂ ଦୁଇ ଜଣ ଭାଷା ପାଇଁ କାମ କରୁଥିବା ବ୍ୟକ୍ତି ଏମାନେ ମିଶି ଆମ ଭାଷାକୁ ଛୁରୀ ମାରି ଚାଲିଛନ୍ତି। ତେଣୁ ଆମ ଭାଷା ଅତି ମୁମୂର୍ଷ ଅବସ୍ଥାରେ। ମୁଁ ଯାହା ମୂଳରୁ ଆପଣଙ୍କୁ କହୁଥିଲି ଯେ ଆମ ଭାଷା ହେଉଛି ଆମର ଯଶୋଦା ମା, ତା କୋଳରେ ଆମେ ମଣିଷ ହେଇଛେ, ତାକୁ ବଞ୍ଚେଇବା, ତାକୁ ସୁଦୃଢ଼ କରିବା ଏବଂ ତାକୁ ବିପଦରୁ ରକ୍ଷା କରିବା, ଇଏ ହେଉଛି ଆମର କର୍ତ୍ତବ୍ୟ। ଆମେ ସେଇ କର୍ତ୍ତବ୍ୟ ହିଁ ପାଳନ କରିବା। ତେଣୁ ଝଡ଼ ଆସୁ ଝଞ୍ଜା ଆସୁ ସାଙ୍ଗରେ କିଏ ଅଛି ନ ଅଛି ଏଗୁଡ଼ାକ କିଛି ବିଚାର କରିବାର ନାହିଁ, ବିବେକ ଅନୁସାରେ ପ୍ରତି ମଣିଷର ଚାଲିବାର ଅଛି। ନିଜ ମା ବିପଦରେ ପଡ଼ିଛି, ଆମେ ପାଞ୍ଚ ଭାଇ ଧରାଯାଉ, ଚାରି ଭାଇ ମୋ ବୋଉର ସେବା କରିବାକୁ ଆସିଲେନି, ତାର ଅର୍ଥ କ'ଣ ମୁଁ କହିବି ଯେ ଯେହେତୁ ଚାରି ଭାଇ ଆସୁନାହାନ୍ତି ମୁଁ ମୋ ବୋଉ ମୋର ପଛରେ ମୁଁ ତାର ସେବା କରିବିନି। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ନିଜର ବାପାମାନଙ୍କ ସାଙ୍ଗରେ ଠିଆ ହେବା, ଯେମିତି ସେମିତି ଭାଷା ଜନନୀ ସାଙ୍ଗରେ ଠିଆ ହେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମ ନିଜ ସ୍ତରରେ ଆମେ ଭାଷା ଜନନୀ ସାଙ୍ଗରେ ଠିଆ ହେବା ଆନନ୍ଦର କଥା। ଯେଉଁମାନେ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ବିଖାତିର କରି ଭାଷା ପାଇଁ କାମ କରୁଛନ୍ତି, କଳା ପତାକା ଧରୁଛନ୍ତି, ସେମାନେ ଆଜି ଏଠି ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ବଧେଇ ଜଣାଉଛି ଏବଂ ଓଡ଼ିଆ ଜାତି ତରଫରୁ କୃତଜ୍ଞତା ଜଣାଉଛି ଯେ ନିଜର ଭାଷାକୁ ରକ୍ଷା କରିବା ପାଇଁ ଆପଣମାନେ ଆଗେଇ ଆସିଛନ୍ତି। ମା ଓଡ଼ିଶାର ସମସ୍ତ ଆଶୀର୍ବାଦ ଆପଣମାନଙ୍କୁ ସବୁବେଳେ ପ୍ରାପ୍ତ ହେଉ, ଓଡ଼ିଆ ଭାଷାର ଜୟ ହେଉ, ଓଡ଼ିଆ ଜାତିର ଜୟ ହେଉ।